ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଆଜି ଗୋଟେ ପଣସ ମଞ୍ଜିର ରେସିପି ନେଇକି ଆସିଛି। ଆପଣ ପଣସ ମଞ୍ଜିରେ ବହୁତ ପ୍ରକାର ଆଇଟମ୍ କରୁଛନ୍ତି, କରୁଥିବେ, ମୁଁ ଜାଣିଛି। ବଟ୍ ମୁଁ ଯେଉଁ ପଣସ ମଞ୍ଜିରେ କରୁଛି, ସେଇଟା ମୋ ପୁଅକୁ ବହୁତ ଭଲ ଲାଗେ। ସେଥିପାଇଁ କି କାଲି ରାତିରେ ଯାଇକି ବାବା ସାଙ୍ଗରେ, ତ ବାବା, ପଣସ ମଞ୍ଜି ଟିକେ ନେବା, ସରିଗଲାଣି। ବାବାଙ୍କର ପୁଅର ଯାଇକି ନେଇକି ଆସିଥିଲେ ପଣସ ମଞ୍ଜି। ପଣସ ମଞ୍ଜି କାଟିବା ଟିକେ କଷ୍ଟ ଆଉ ଚୋପାଟା ଛଡ଼ାଇବା ବି ଟିକେ କଷ୍ଟ, କାରଣ ଯଦି ଓଦା ହାତ ହେଇଥିବ ତ ଜମା କଟିବନି। ଆଉ ଚୋପାଟା ତ ସେ ନଖ ଭିତରେ ପଶିଯାଏ। ମୋତେ ବହୁତ ଭୟ ଲାଗେ। ମୁଁ ସେଥିପାଇଁ ବହୁତ ଟାଇମ୍ ଲାଗିକି ମୁଁ ତାକୁ କଟାକଟି କରି, ବଛା ବଛି କରି, ଧୁଆ ଧୁଇ କରିଦେଇଥିଲି। ତାକୁ ପ୍ରେସରରେ ଦୁଇଟା ସିଟି ଦେଇ ଦେଇଥିଲି। ତାପରେ ସିଟିରୁ ବାହାର କଲା ପରେ ପାଣି ଛାଣି ଦେଇଥିଲି। ସେଥିରେ ମୁଁ ଚାଉଳ ଗୁଣ୍ଡ ଆଉ ସବୁ ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ ଟିକେ ଦେଇକି ତାକୁ ଭଲକି, ଆଉ ଟିକେ ଲୁଣ, ଆପଣ ସେଥିରେ ଲୁଣ ପାଣିରେ ପଡ଼ିଥିବ ନା ଯେଉଁ ସିଝା ହେଇଥିଲା, ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ମୁଁ ଭଲକି ଚକଟି ଦେଇଥିଲି। ଚକଟି ଦେଲା ପରେ ସୋରିଷ ତେଲରେ ତାୱା ପକାଇକି ମୁଁ ଭାଜିଥିଲି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ମୁଁ ଚାଉଳ ଗୁଣ୍ଡ ପକାଇଥିଲି। ଆପଣ ଚାହିଁଲେ ବି ଚାଉଳ ବାଟିକି ଦେଇପାରିବେ, ଚାଉଳ, ଜିରା, ଅଦା ବାଟିକି ଦେଇପାରିବେ। ଆଉ ମୁଁ ତ ଏଇଟା ଏମିତି ଚାଉଳ ଚୁନା ଥିଲା, ମୁଁ ତାକୁ ଗୋଳି ଦେଇକି ସୋରିଷ ତେଲରେ ଭାଜିଥିଲି। ସୋରିଷ ତେଲରେ ଭାଜିଲେ ତା'ର ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗେ। ଆଉ ଯେହେତୁ ଚାଉଳ ଚୁନା ପଡ଼ିଥାଏ, ଉପରଟା କୁଡ଼କୁଡ଼ ହୋଇଥାଏ ଆଉ ଭିତରଟା ନରମ ହୋଇଥାଏ। ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ଆଉ ସେଇଟା ତ ପୁଅକୁ ମୋର ବହୁତ ଭଲ ଲାଗେ। ଏମିତି ମଝିରେ ମଝିରେ ଏଇ ପଣସ ଦିନ ଟାଇମ୍ ହେଲେ ତ ପଣସ ମଞ୍ଜି ମିଳେ ନା, ସବୁବେଳକୁ ପଣସ ମଞ୍ଜି ମିଳେ କି? ସେଇ ପଣସ ମଞ୍ଜି ଟାଇମ୍ରେ ତାକୁ ଏଇଟା କଲେ ହିଁ ଭଲ ଲାଗେ, ଆଉ କେଉଁଥିରେ ପକାଇଲେ ଭଲ ଲାଗେନି। ତ ସ୍କୁଲ ଯିବା ଭିତରେ ମୁଁ, ସେମାନେ ଆସିବା ଟାଇମ୍ ହେଲା ବେଳକୁ ମୁଁ ଭାଜି ଦେଇଥିଲି। ଭାଜିକି ଦେଖନ୍ତୁ, ତାର ଅଧା ସରିଗଲାଣି। ଦେଇଥିଲି ତା ପ୍ଲେଟ୍ରେ, ସେ ଅଧା ଖାଇସାରିଲାଣି। ଆଉ ମୁଁ କେମିତି ଲାଗୁଛି ନା, ହଁ, ବେଶ ବଢ଼ିଆ ହେଇଛି ମମି, ଏମିତି ହିଁ ମୋତେ ସବୁଦିନ ଭାଜିକି ଦେ। ଆଉ ତ ମୁଁ ପାମ୍ପଡ଼, ଡାଲମା, ଭଜା କରିଦେଇଥିଲି। ଆଜିର ଖାଇବା ଆମର, ଆଜିର ଦ୍ୱିପହର ଖାଇବା ଏତିକି ହେଇଥିଲା। ରହୁଛି।